ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ପାଇଁ ପ୍ରବେଶ ପରୀକ୍ଷା ଯେଉଁ ଜାନୁଆରୀ 9ରେ ହେବା ପାଇଁ ଯାଉଛି, ତା ପାଇଁ ଏଇଟା ଗୋଟେ ନମୁନା ପ୍ରଶ୍ନପତ୍ର ସେଟ୍ ଡେ, ଯାହାର ପ୍ରଥମେ ଇଂରାଜୀ ରହିଛି। ଇଂରାଜୀର ଗ୍ରାମର ହୁ ଆର୍ ଦେୟାର ଇନ୍ ଦି ପୋଏମ୍, ଏ କବିତାଟିରେ କିଏ କିଏ ଅଛନ୍ତି ବୋଲି କହିଛି। ଆନ୍ସର୍ ହେଇଯିବ ସି, ଏ ମଙ୍କି ଏଣ୍ଡ ଏ ଟାଇଗର। 2 ନମ୍ବର, ହୁ ମେଡ୍ ଏ ବର୍ନ ଇନ୍ ଦି ଷ୍ଟୋରି ଦ ଲିଟିଲ୍ ରାଉଣ୍ଡ ବର୍ନ, ତା ମାନେ ଲିଟିଲ୍ ରାଉଣ୍ଡ ବର୍ନ କବିତାଟିରେ କିଏ ସେ ଯୋଉ ବର୍ନ ତିଆରି କରିଥିଲା। ଆନ୍ସର୍ ହେଇଯିବ ଦ ଓଲ୍ଡ ଅମ୍ୟାନ୍। ସେବେକା 3 ନମ୍ବର, ହୁମ୍ ଡିଡ୍ ଦ ବର୍ନ ମିଟ୍ ଇନ୍ ଦିସ୍ ପାର୍ଟ ଅଫ୍ ଦି ଷ୍ଟୋରି, ଏ ଭାଗରେ କବିତାଟିର ଏ ଭାଗରେ ସେ ବର୍ନଟା କାହାକୁ ଭେଟିଥିଲା। ଏହାର ଆନ୍ସର୍ ହେଇଯିବ 3 ନମ୍ବର, ଡି, ଏ ଓଫ୍ ଏଣ୍ଡ ଏ ବିୟର। 4 ନମ୍ବର, ହୁମ୍ ଡିଡ୍ ଦ ବର୍ନ ମିଟ୍ ଫାଇନାଲି, ଶେଷରେ ବର୍ନଟି କାହାକୁ ଭେଟିଥିଲା। 4 ନମ୍ବର ଆନ୍ସର୍ ହେଇଯିବ ଏ ଫକ୍ସ। 5 ନମ୍ବର, ଆଜ୍ ଡିସ୍କ୍ରାଇବ୍ ଇନ୍ ଦି ପୋଏମ୍ ରେନ୍ ଦ ରେନ୍ ଡ୍ରପ୍ସ ଆର୍ ନଟ୍ ଫଲିଂ ଅନ୍ ଦି, ଆନ୍ସର୍ ହେଇଯିବ ବି, ଚାଇଲ୍ଡ। 6 ନମ୍ବର, ହୁ ଇଜ୍ ଆଇ ଇନ୍ ଦି ପୋଏମ୍, ଆନ୍ସର୍ ହେଇଯିବ ଏ, ଦ ଚାଇଲ୍ଡ। ରାଜୁ ଇନ୍ ଦି ଷ୍ଟୋରି, ରାଜୁ ଇନ୍ ଦି ରୋଷ୍ଟର୍ ଲିଭ୍ଡ ୱିଥ୍ ହିଜ୍, ଆନ୍ସର୍ ହେଇଯିବ ଡି, ୱିଥ୍ ହିଜ୍ ପ୍ୟାରେଣ୍ଟସ୍ ଆଣ୍ଡ ଗ୍ରାଣ୍ଡ ପ୍ୟାରେଣ୍ଟସ୍। 8 ନମ୍ବର, ହ୍ୱାଟ୍ ଇଜ୍ ଦି ଷ୍ଟୋରି ଏବାଉଟ୍, ଆନ୍ସର୍ ହେଇଯିବ ଏ, ଦ କେଭର୍ନସ୍ ଏ 3 ଇୟର୍ସ ବୟ। 9 ନମ୍ବର, ହ୍ୱାଟ୍ ୱାଜ୍ ଦ ନେମ୍ ଅଫ୍ ଦି ଇନ୍ସେକ୍ଟସ୍, ଆନ୍ସର୍ ହେଇଯିବ ଏ, ଗ୍ରାସ୍ହୋପର। 10 ନମ୍ବର, ଦ ଗାର୍ଲ ଇନ୍ ଦି ପୋଏମ୍ ଗୁଡ୍ ମର୍ଣ୍ଣିଂ ୱାଜ୍, ଆନ୍ସର୍ ହେଇଯିବ ସି, ହାପି, ସେ ଝିଅଟି ହାପି ଥିଲା। 11 ନମ୍ବର, ହ୍ୱାଟ୍ ମେଡ୍ ଦ ଫ୍ରଗ୍ ପ୍ରାଉଡ୍ ଇନ୍ ଦି ଷ୍ଟୋରି ଦ ଫ୍ରଗ୍ ଇନ୍ ଦ ଗ୍ରୋଭ, ଆନ୍ସର୍ ହେଇଯିବ ଏ, ହିଜ୍ ବିଗ୍ ସାଇଜ୍। 12 ନମ୍ବର, ହୁ ଆର୍ ଦେୟାର ଇନ୍ ଦି ପୋଏମ୍, ଆନ୍ସର୍ ହେଇଯିବ ଏ, 20 ଫ୍ରଗିଜ୍। 13 ନମ୍ବର, ଦ ପୋଏମ୍ କ୍ଲାଉଡ୍ସ ଇଜ୍ ଏବାଉଟ୍ ଦ, ଏ ଯେଉଁ କ୍ଲାଉଡ୍ କବିତାଟି ଅଛି ସେଥିରେ କାହା ବିଷୟରେ କୁହାଯାଇଛି, କ୍ଲାଉଡ୍ସ ବା ମେଘ ବିଷୟରେ କୁହାଯାଇଛି, ତେଣୁ ଆନ୍ସର୍ ହେଇଯିବ ଡି। ଏହାପରେ ଆମେ ଗଣିତର ପ୍ରଶ୍ନ ଦେଖିବା, ଯେମିତି ଦେଇଛି 14 ନମ୍ବର, ଭିନ୍ନ ଭିନ୍ନ 4 ଅଙ୍କ, ଭିନ୍ନ ଭିନ୍ନ ଅଙ୍କରେ 5 ଅଙ୍କ ବିଶେଷ ସବୁଠୁ ବଡ଼ ସଂଖ୍ୟାଟି କେତେ, ଏହାର ଉତ୍ତର ହେଇଯିବ ଡି, 9, 8, 7, 6, 5। ଏଇଟା ପିଲାବେଳେ ସମସ୍ତେ ଲେଖିବେ ଏଟା, ଯେମିତିକି 9,799। କିନ୍ତୁ ଏ ଆନ୍ସର୍ ହେବ ନାହିଁ, କାହିଁକି ନା ସେଠି 9ଟା ଭିନ୍ନ ଭିନ୍ନ ଅଙ୍କ ହେଲା ନାହିଁ, ଭିନ୍ନ ଭିନ୍ନ ଅଙ୍କ ମାନେ 9 ଥରେ, 8 ଥରେ, 7, 6, 5 ଏଇସବୁ, ତେଣୁ ଆନ୍ସର୍ ହେଇଯିବ 14 ନମ୍ବର ଡି। 15 ନମ୍ବର ଆନ୍ସର୍, ଏକ ସମତଳ ଉପରେ ଥିବା ଗୋଟିଏ ବିନ୍ଦୁ ଦେଇ କେତୋଟି ସରଳରେଖା ଅଙ୍କନ କରାଯାଇପାରିବ, ଆନ୍ସର୍ ହେଇଯିବ ଏ, ଅନେକ। 16 ନମ୍ବର, 10 ଠାରୁ 40 ପର୍ଯ୍ୟନ୍ତ ଅଙ୍କମାନଙ୍କର ସମଷ୍ଟି କେତେ, ଏହାର ଉତ୍ତର ହେଇଯିବ ସି, 775। କେମିତି ହେଲା, ଆମେ ପ୍ରଥମେ 1 ଠାରୁ 40 ପର୍ଯ୍ୟନ୍ତର ସମଷ୍ଟି ବାହାର କରିବା, ସେଥିପାଇଁ ପ୍ରଥମେ 1ରୁ 40 ପର୍ଯ୍ୟନ୍ତ ଜାଣିବା ପାଇଁ 40ରେ ତା ପରବର୍ତ୍ତୀ ସଂଖ୍ୟା ଗଣିବା, 40 × 41 / 2, ତ ତାର ଉତ୍ତର ହେଇଯିବ 820। ତାପରେ 1ରୁ 9 ପର୍ଯ୍ୟନ୍ତ ବାହାର କରିବା, ତାର ଉତ୍ତର ହେଇଯିବ 9 × 10 / 2, ଯେଉଁଟା 45। ଏହାପରେ 820ରୁ 45 ଫେଡ଼ିଦେବା, ତାହେଲେ 10ରୁ 40 ପର୍ଯ୍ୟନ୍ତ ବାହାରିଯିବ, ଯାହାର ଉତ୍ତର ହେଇଯିବ 775, ତେଣୁ ସି। 17 ନମ୍ବର ପ୍ରଶ୍ନ ଅଛି, 0, 7, 9ର ପ୍ରୟୋଗରେ କେତୋଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରାଯାଇପାରିବ, ଏହାର ଉତ୍ତର ହେଇଯିବ ବି, 4ଟି। 18 ନମ୍ବର, 4, 5, 3, 7 ସଂଖ୍ୟାରେ 3 ଅଙ୍କର ସ୍ଥାନୀୟ ମାନ ଓ ସାଂଖ୍ୟିକ ମାନର ପ୍ରଭେଦ କେତେ, ଏ ଯେଉଁ 4537ରେ ତାର ସ୍ଥାନୀୟ ମାନ ହେଇଯିବ 30, ସାଂଖ୍ୟିକ ମାନ 3, ତେଣୁ ତାର ପାର୍ଥକ୍ୟ ହେଇଯିବ 30 - 3 = 27, ତେଣୁ ଡି। 19 ନମ୍ବର ପ୍ରଶ୍ନ ରହିଛି, ଗୋଟିଏ ନମ୍ବର ଗୁଣନୀୟକ ନିମ୍ନକ୍ଷିତ ମଧ୍ୟରୁ କେଉଁଟି ହେବ, ଆମେ ଜାଣିଛୁ ଗୁଣନୀୟକ ସବୁବେଳେ ତା ସହିତ ସମାନ ବା ସାନ ହୋଇପାରେ, ତେଣୁ ଉତ୍ତର ହେଇଯିବ ଡି। 20 ନମ୍ବର, ଏମାନଙ୍କ ମଧ୍ୟରୁ କେଉଁ ନମ୍ବରଟି 57 ଓ 4 ସହସ୍ରାଂଶ ଅଟେ, ଏହାର ଉତ୍ତର ହେଇଯିବ ଡି, 57.004। 21 ନମ୍ବର, ଗୋଟିଏ ବର୍ଗକ୍ଷେତ୍ରର ପରିସୀମା 48 ସେମି ହେଲେ ସେହି ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ, ଯଦି ଆମର ଦେଇଛି ପରିସୀମାଟା 48 ସେମି, ତାହେଲେ ବାହୁ ବାହାରିବ 4 ହରଣ କଲେ, 48 / 4 ମାନେ 12 ସେଣ୍ଟିମିଟର ବାହୁ, ଯଦି ଆମେ ବାହୁ ଜାଣିଲେ ତାହେଲେ କ୍ଷେତ୍ରଫଳ ବାହାର କରିପାରିବା, ବାହୁ ଗୁଣନ ବାହୁ, ତେଣୁ 12 × 12 = 144 ବର୍ଗ ସେମି। ସେପରି 22 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଅନ୍ୟ ଗୋଟିଏ ଆୟତ କ୍ଷେତ୍ରର ପରିସୀମା ସହିତ ସମାନ,
ତେବେ ତାର ଦୈର୍ଘ୍ୟ ପ୍ରସ୍ତୁ 12 ସେମି ଆଉ 10 ସେମି ଦେଇଛି, ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ପ୍ରଥମେ ଦେଇଦେଇଛି ଆୟତକ୍ଷେତ୍ରଟିର ବାହୁ, ଦେଇଦେଇଛି ଦୈର୍ଘ୍ୟ 12 ସେମି ପ୍ରସ୍ତୁ 10 ସେମି, ସେଇଠୁ ଆମେ ପାଇଯିବା ତାର ପରିସୀମା, ଯୋଉଟାକି 2 × 10 ମିଶାଣ 12, ତେଣୁ 44 ସେଣ୍ଟିମିଟର। ଯଦି 44 ସେଣ୍ଟିମିଟର ଆୟତକ୍ଷେତ୍ରର ପରିସୀମା ପାଇଗଲେ, ତାର ବାହୁ ପାଇଯିବା ବର୍ଗକ୍ଷେତ୍ରର ବି ପରିସୀମା 44, ତା ବାହୁ ପାଇଁ 44 / 4 କରି 11 ସେମି ବାହୁ ପାଇଯିବା। ଯଦି ବାହୁ ପାଇଗଲେ, ତାପରେ ବାହୁ ଗୁଣନ ବାହୁ କ୍ଷେତ୍ରଫଳ 11 × 11 121 ବର୍ଗ ସେମି, ଉତ୍ତର ହେଇଯିବ ସି। 23 ନମ୍ବର, ଏମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ନମ୍ବରଟି କିଏ? ପ୍ରଥମେ ହେଉଛି 7 ଦଶମିକ, ତାପରେ 100.399, ତାପରେ 100.4, 99.99, ତେଣୁ ଉତ୍ତର ହେଇଯିବ ସି। 24 ନମ୍ବର ଦେଇଛି, ସବୁଠାରୁ ଛୋଟ ପୂର୍ଣ୍ଣ ସଂଖ୍ୟାଟି କିଏ? ତାର ଉତ୍ତର ହେଇଯିବ ଏ, 0। 25 ନମ୍ବର ଦେଇଛି, 1 ରୁ 100 ନମ୍ବର ମଧ୍ୟରେ 5 ନମ୍ବର ଅଙ୍କଟି କେତେ କେତେ ଥର ଅଛି? ତାହେଲେ 1 ରୁ 100 ମଧ୍ୟରେ 5 ନମ୍ବର ଅଙ୍କଟି ଆମର 20 ଥର ଅଛି। କେମିତି ନା 1 ରୁ 10 ଭିତରେ ଥରେ ଆସିବ, 10 ରୁ 20, ଏପରିକା 1 ରୁ 100 ଭିତରେ 10 ଥର ପ୍ରଥମରେ ଆସିଯିବ, ତାପରେ 50 ରୁ 60 ଭିତରେ ପୁଣି 10 ଥର, ତେଣୁ 10 10 ଟୋଟାଲି 20 ଥର ଆସିବ। 26 ନମ୍ବର, ଏହି ସଂଖ୍ୟା ନମୁନାରେ ପରବର୍ତ୍ତୀ ସଂଖ୍ୟାଟି କିଏ ହେବ? ପ୍ରଥମେ ଆମର 1 ବଢ଼ିଛି, 1 ରେ 1 ବଢ଼ିକି 2 ହେଇଛି, ତାପରେ 2 ବଢ଼ିଛି, 3 ବଢ଼ିଛି, 4 ବଢ଼ିଛି, ତେଣୁ 5 ବଢ଼ିବ, 11 ରୁ 5 ବଢ଼ିଲେ 16 ହେବ, ତେଣୁ 26 ନମ୍ବର ଆନ୍ସର ହେଇଯିବ ସି, 16।